ବିଚ୍ ରାସ୍ତାରେ ମର୍ଡ଼ର କରି ଖସିଯିବାଟା ସହଜ ସାର୍, କିନ୍ତୁ କିଡ଼ନାପ୍ କରିବାଟା ଟିକେ କଷ୍ଟ। ହଁ, ମେ ବି ଆମେ ତାକୁ ଗାଡ଼ି ଧକ୍କା ଦେଇକି ତଳେ ପକାଇ ମାରିପାରିଥାନ୍ତୁ। ଆଉ ସେ ଟୁକା ଯେଉଁ ସ୍ପିଡ଼ରେ ଗାଡ଼ି ଚଲାଉଥିଲା ନା ସାର୍, ତା ପଛରେ ଯେଉଁ ଝିଅଟା ବସିଥିଲା ସେ ତାକୁ ହିଁ ମାରିଦେଇଥାନ୍ତା। ଆଉ ସେଇ ଭୟରେ ତ ଆମେ ସେଠି ଅଟକିବା ପାଇଁ ବାଧ୍ୟ ହେଲୁ। କ'ଣ ଠିକ୍ କହିଲୁ? ହଁ ସାର୍। ଶ୍ରଦ୍ଧା ଆଉ ଦେବ ଘରୁ ଗଲେ ବ୍ୟାଙ୍କ, ଆଉ ବ୍ୟାଙ୍କରୁ ସିଧା ହସ୍ପିଟାଲ। ସେମାନେ ସେଠି କାହିଁକି ଗଲେ? ବ୍ୟାଙ୍କରୁ ଶ୍ରଦ୍ଧା ଟଙ୍କା ଉଠେଇଲା। ଶ୍ରଦ୍ଧା ତା ଟଙ୍କା କାହିଁକି ଉଠେଇଲା? ଆଉ ସେ ଟଙ୍କା ନେଇ ସେ କାହା ପାଖକୁ ଗଲା? ଗାଡ଼ିରେ ଯାଇକି ମୋତେ ଅପେକ୍ଷା କର, ମୁଁ ଆସୁଛି। ବୀରୁର ମା ମୋ ହାତରୁ ଖସିଯିବା ପରେ ବୀରୁ ବି ସବୁଦିନ ପାଇଁ ମୋ ହାତରୁ ଖସିଗଲା। ଏବେ ବୀରୁ ଜରିଆରେ ଏଲୋରାର ପ୍ରପର୍ଟି କ'ଣ, ମୁଁ ମୋ ନିଜ ପ୍ରପର୍ଟି ବି ପାଇବିନି। ତେଣୁ ବେଟର ହବ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ହବ। କିନ୍ତୁ ମୁଁ ଏ ଜାଗା ଛାଡ଼ିବା ଆଗରୁ ଖାଲି ହାତରେ ଯିବି ନାହିଁ, ମୁଁ ମୋ ସାଙ୍ଗରେ ଶ୍ରଦ୍ଧାକୁ ନେଇକି ହିଁ ଯିବି। ତାକୁ ବଞ୍ଚେଇ ବଞ୍ଚିପାରିଲେ ତ ଭଲ କଥା, ନହେଲେ ତାକୁ ମାରିଦେବି ଆଉ ମୁଁ ନିଜେ ମରିଯିବି। ଆଉ ତାପରେ ଆୟୁଷ ରଥର କହାଣୀଟା ସବୁଦିନ ପାଇଁ